ଝାରସୁଗୁଡ଼ା ଜିଲ୍ଲାରେ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳୁଛେ କେ? ଗଣମାଧ୍ୟମରେ ବାହାରୁଛେ, ପେପର୍ ପେପର୍ରେ ବାହାରୁଛେ ବି କଟନୀ ଛଟନୀ ହେଉଛେ ନା ନାଇଁ? ଟୋକନ୍ ବ୍ୟବସ୍ଥା ଗୋଟେ ଅଛେ ରାଜ୍ୟ ସରକାରଙ୍କର, ସେ ଟୋକନ୍ ଭୁବନେଶ୍ୱରରୁ ଅପରେଟ୍ ହେଉଛି। ଯେନ୍ମାନଙ୍କ ଛୋଟ ଧାନ ଅଛେ, ମଧ୍ୟମ ଧାନ ଅଛେ, ବଡ଼ ଧାନ ଅଛେ, କେନ୍ ଧାନ ଆମର ଅଞ୍ଚଳରେ ଶୀଘ୍ର ବାହାରସି, କେନ୍ ଧାନ ବିଳମ୍ବରେ ବାହାରସି, ଧାନ ବାହାରବାରଟାର ପ୍ରକ୍ରିୟା ପ୍ରାୟ ଦୁଇ ମାସ ହେ। କେନ୍ ଧାନ ଆଗ ବାହାରୁଛେ, କେନ୍ ଧାନ ପଛେ ବାହାରୁଛେ, ତାର ବ୍ୟବଧାନ ପ୍ରାୟ ଦୁଇ ମାସ ହେ। ଯେନ୍ ଲୋକର ଧାନ ଦୁଇ ମାସ ପରେ ବାହାରବା, ତାକେ ଟୋକନ୍ଟେ ଦେଲେନ ଧାନ ବିକୁ ବୋଲିକିରି, ଆଉ ତାର ଯେନ୍ ସମୟରେ ଧାନ ପାଚବା ଆଉ ଅମଳ ହେବା, ସେ ସମୟରେ ତାର ଟୋକନ୍ଟା ଲେସ୍ କରିଥିବା। ଯେନ୍ ଚାଷୀର ଧାନ ବାହାରି ସାରିଲାନ, ତାକୁ ତୁରନ୍ତ ବିକ୍ରି ନାଇଁ କଲେ କେତେବେଳେ ଅଦିନିଆ ମେଘ ଆସିଲେ ତାର ଫସଲ ନଷ୍ଟ ହେଇଯିବା, ତାକେ ଟୋକନ୍ ନିହି ମିଲି। ସେ ଅପେକ୍ଷା କରିବ ଯେ ଧାନଟା କେତେ ଜଗିଥିବା ଆଉ କେତେବେଳେ ଟୋକନ୍ ମିଳ, ତାର ଟର୍ନ ଆସିଲେ ଯାଇକି ସେ ବିକ୍ରି କରବା। ବହୁତ ସମୟରେ ଡବଲ ଟ୍ରାନ୍ସପୋର୍ଟେସନ୍ ହେବାର୍ ଲାଗି ମଧ୍ୟ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍। କ୍ଷେତୁ ଧାନ କାଟିକରି ଘରକେ ଆଣିବେ, ଖଲାକେ ଆଣିବେ, ଏବଂ ଖଲାରେ ଫେର୍ ଦ୍ୱିତୀୟ ଥର ଟୋକନ୍ ସମୟ ଆସିଲା ପରେ ତାକେ ନେଇକିରି ମାର୍କେଟ୍ ୟାର୍ଡ଼କେ ଆସିବେ, ଡବଲ ଟ୍ରାନ୍ସପୋର୍ଟେସନ୍ର ଖର୍ଚ୍ଚ ଆଉଛି। ଏଇଟା ଠିକ୍ ସିଷ୍ଟମ୍ ଆଜ୍ଞା? ଆଜି ଯେନ୍ମାନେ ବିରୋଧ କରୁଛନ୍, ସେମାନେ କେବେ ଏଇ ପ୍ରଚଳିତ ବ୍ୟବସ୍ଥାକୁ ବିରୋଧ କରିଥିଲେ? ଆଜି ଯେନ୍ମାନେ ବିରୋଧ କରୁଛନ୍, ସେମାନେ ଯେତେବେଳେ କ୍ଷମତାରେ ଥିଲେ, ସେମାନେ କେତେବେଳେ ଇଏ ବର୍ତ୍ତମାନର ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଲାଗି ଚେଷ୍ଟା କଲେ? ନାଇଁ କରି। ଆଜି ଯେନ୍ ବ୍ୟବସ୍ଥା ହେଇଛେ, ଏ ବ୍ୟବସ୍ଥାରେ ଲୋକ ଯେନ୍ମାନେ ବିରୋଧରେ ଅଛନ୍, ସେମାନେ ମଧ୍ୟ ଜାଣିଛନ୍ ବ୍ୟବସ୍ଥା କାଣାଏ ଏବଂ ତାର ଲାଭ କାଣାଏ, କିନ୍ତୁ ବିରୋଧ କରବାର ନାଁରେ ବିରୋଧ କରୁଛନ୍, ଏବଂ ସେଥିରେ ବହୁତ ମିଥ୍ୟା ତଥ୍ୟ ଯେଉଁଟା ସତ୍ୟ ନୁହେଁ ସେଟା ବି ଚାଷୀମାନଙ୍କୁ ବିଭ୍ରାନ୍ତ କରବା ଲାଗି ଚେଷ୍ଟା କରୁଛନ୍। ସେ ଦୁଇ ଚାରିଟା ବିଷୟ ଯେନ୍ଟା ସେମାନେ ପ୍ରଶ୍ନ କରୁଛନ୍, ସେ ପ୍ରଶ୍ନକୁ ମୁଁ ଖାଲି ସ୍ପଷ୍ଟୀକରଣ କରିବା ଲାଗି ଆଜି ଚାହିଁବି। ନମ୍ବର ୱାନ୍, ପ୍ରଚାର କହୁଛନ୍ତି ଯେ MSP ଉଠିଗଲା, ଇ ବିଲ୍ରେ ବ୍ୟବସ୍ଥା ନାଇଁନ। ଆପଣମାନଙ୍କୁ ମୋର ପ୍ରଶ୍ନ, MSP ଉଠିଯାଇଛି କେ? ନାଇଁ ଉଠି। ଆଜି ବି ଯେନ୍ ଧାନ ବିକ୍ରି ହେଉଛି, ସେ ଧାନରେ MSP ଅଛି। ଯେନ୍ ଦିନ କୃଷି ବିଲ୍ ପାସ୍ ହେଲା, ତାର ଦୁଇ ଦିନ ପରେ ଭାରତ ସରକାର ଚାଷୀମାନଙ୍କର 20 ଫସଲ ଉପରେ ନୂଆ ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କଲେ। ଯଦି କୃଷି ବିଲ୍ରେ ମିନିମମ୍ ସପୋର୍ଟ ପ୍ରାଇସ୍ ଉଠିଯିବାର ଥିଲା, ବୋଲେ କୃଷି ବିଲ୍ ପାର ହେଇକରି ରାଷ୍ଟ୍ରପତିଙ୍କର ଅନୁମୋଦନ ହେଲା ପରେ କେନ୍ତିକିରି MSP ବାବଦରେ 20ରୁ ଅଧିକ ଫସଲର MSP କେନ୍ଦ୍ର ସରକାର ଘୋଷଣା କଲେ? ତେଣୁ ଏଇଟା ସମ୍ପୂର୍ଣ୍ଣ ଅସତ୍ୟ। MSP ରହିବା, ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ସ୍ପଷ୍ଟୀକରଣ ଦେଇସାରିଛନ୍, MSP କାଲି ବି ଥିଲା, MSP ଆଜି ବି ଅଛେ, ଆସନ୍ତାକାଲି ମଧ୍ୟ MSP ରହିବ। ଆଉ ଯେନ୍ ଚାଷୀମାନଙ୍କର ସାଙ୍ଗେ ଯେନ୍ କଥାବାର୍ତ୍ତା ବି ଚାଲିଲା, ସେ ସମୟରେ ଚାଷୀମାନଙ୍କର ଶଙ୍କା ଦୂର କରିବା ଲାଗି ସେମାନେ ଯେ କହିଲେ ବିଲ୍ରେ ନାଇଁ ଆଣିବ ବୋଲିକିରି, କେନ୍ଦ୍ର ସରକାର ରାଜି ହେଲେ ଯେ ଯଦି ଆପଣମାନେ ସେ MSP କଥା ବିଲ୍ରେ ରଖବାର୍ ଲାଗି ଚାହୁଁଛନ୍, ବୋଲେ ଆଉ ଗୋଟେ ସେଣ୍ଟେନ୍ସ ଆଡ଼୍ କରିବାର ଲାଗି ବି ଆମର ଆପତ୍ତି ନାଇଁନ, ଯେ MSP କୌଣସି ପରିସ୍ଥିତିରେ ଦେଶରେ MSP ଏବୋଲିସ୍ ନାଇଁ ହୁଏ, ଆମେ ଉଲ୍ଲେଖ କରିବା ଲାଗି ବି ଚାହୁଁଛୁ। ଆଉ କ'ଣ ତାଙ୍କର ଆବଶ୍ୟକ ଥିଲା? ଏକ, ଦ୍ୱିତୀୟ, ମଣ୍ଡି ଉଠିଯିବା କହୁଛନ୍। ମଣ୍ଡି ଉଠିଲେ ତ ବିଲ୍ ପାସ୍ ହେଲାନ, ମଣ୍ଡି ଉଠିଯାଇଥା, ମଣ୍ଡି ଅଛେ ଏବଂ ମଣ୍ଡି ରହିବା, କିନ୍ତୁ ସେଥିରେ ନୂଆ ବିଲ୍ରେ କ'ଣ ବ୍ୟବସ୍ଥା ଅଛେ ଯେ ସରକାରୀ ମଣ୍ଡି ଯେନ୍ ଯେନ୍ ଜାଗାରେ ଅଛେ ସେ ଜାଗାରେ ରହିବା, ରାଜ୍ୟ ସରକାର ସରକାରୀ ମଣ୍ଡିକୁ ଆହୁରି ଯେନ୍ ବଢ଼ାବାର୍ ଲାଗି ଚାହୁଁଛନ୍ ସେମାନେ ବଢ଼େଇ ପାରିବେ, ଏବଂ ବର୍ତ୍ତମାନର ମଣ୍ଡି ସାଙ୍ଗରେ ଆହୁରି ଅଧିକ ମଣ୍ଡି ଆସ୍ବା, ସେଥିରେ ଫାର୍ମର୍ସ କୋଅପରେଟିଭ୍, ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ମାନେ ତିଆରି ହେବା ଭାରତବର୍ଷରେ, ଚାଷୀମାନଙ୍କୁ ନେଇକରି ଯେନ୍ମାନେ ମଧ୍ୟ ସେଥିରେ ପ୍ଲେୟାର୍ ହେଇକରି ଧାନ ସଂଗ୍ରହରେ ନିଜକୁ ସାମିଲ କରିପାରିବେ। ପ୍ରାଇଭେଟ୍ ପ୍ଲେୟାର୍ସ ମଧ୍ୟ ଚାହିଁବେ, ସେମାନେ ଲାଇସେନ୍ସ ଦେଇକରି ତାଙ୍କର ସିକ୍ୟୁରିଟି ଡିପୋଜିଟ୍ କରିକିରି ସେମାନେ ମଧ୍ୟ ଧାନ ସଂଗ୍ରହରେ ପାର୍ଟିସିପେଟ୍ କରିପାରିବେ।
ଏହାର ଅର୍ଥ କ'ଣ ହେ ଅର୍ଥ ଏଇଟା ହେ ଯେ ଗୋଟେ ପଞ୍ଚାୟତରେ ଯେନ୍ ଜାଗାରେ ଆର୍ଏମ୍ସିର ମାର୍କେଟ ୟାର୍ଡ଼ ଅଛି ଯେନ ପ୍ୟାକ୍ସ ଧାନ ଉଠଉଛେ କୋଅପରେଟିଭ ଡିପାର୍ଟମେଣ୍ଟ ଆଉ ସପ୍ଲାଇ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ସେ ମାର୍କେଟ ୟାର୍ଡ଼ ତ ରହିବା ରହିବା ତାର ସାଙ୍ଗରେ ଅଧିକ ମାର୍କେଟ ୟାର୍ଡ଼ ବି ହେବ ଏବଂ ଚାଷୀ ଯେନ୍ ମାର୍କେଟ ୟାର୍ଡ଼ରେ ଅଧିକ ମୂଲ୍ୟ ମିଳୁଥିବା ଭଲ ମୂଲ୍ୟ ମିଳୁଥିବା ସେନ୍କେ ଯିବା ଏଥିରେ ଆପତ୍ତି କାହିଁକି ହେଉଛି ପରି ବିଷୟରେ ପରି ବିଷୟ ହେଉଛି ଲମ୍ବା ନାରୀ ନିର୍ଯାତନାର ଯେନ୍ ଇତିହାସ ଓଡ଼ିଶାରେ ବିଗତ 20 ବର୍ଷ ଭିତରେ ସେଥିରୁ ଆଉ ଗୋଟେ ଫର୍ଦ୍ଦ ଆଏ ଗୋଟେ ନିଷ୍ପ୍ରାଭ 5 ବର୍ଷର 6 ବର୍ଷର ଛୁଆ 6 ମାସ ହେଲାନ ଅପହରଣ ଏବଂ ହତ୍ୟା ହେବାର ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖେ କ୍ଲୁ ନାଇଁନ ଯେନ୍ ପୋଲିସ ପ୍ରଶାସନ 6 ମାସ ତକ ତାକୁ ଅପରାଧୀକୁ ଠାବ କରିନାଇପାରିଲି ସେ ଜାଗାରେ ଯଦି ଲୋକ ଦାବି କରିବେ ଯେ CBI ତଦନ୍ତ ହେବ ବସନ୍ତ ବାବୁ ଆପଣ ଚିନ୍ତିତ ଅଛନ୍ତି ଯେ ବନା ଯେ ପରୀର ଇନଭେଷ୍ଟିଗେସନ୍ ଚାଲିଲେ କେତେବେଳେ CBI ତଦନ୍ତ କରୁଥିଲେ ଆପଣଙ୍କ ନିକେ ପହଞ୍ଚିଯିବାର ଚାନ୍ସ ଅଛି କି ଆପଣଙ୍କ ପାଖେ ପହଞ୍ଚିବାର ଚାନ୍ସ ନା ମୋର ପାଖେ ପହଞ୍ଚିବା ମୁଁ କାହିଁ କରି ଚିନ୍ତା କରିବି ଚିନ୍ତା ଯେନ୍ମାନେ କରୁଛନ୍ ସନ୍ଦେହ ମୋତେ ଲାଗୁଛେ ଯେ କାଳେ CBI ତଦନ୍ତ କଲେ ସେମାନଙ୍କର ପାଖରେ ପହଞ୍ଚିଯିବା କାଁ CBI ଯିଏ ନିର୍ଦ୍ଦୋଷ ଆଏ ଯିଏ ଦୋଷୀ ନୁହେଁ ଆଏ ସେ କାହିଁକି ଚିନ୍ତା କରିବା CBI ତଦନ୍ତ କରୁ କି ଅନ୍ୟ କେନ୍ସି ସଂସ୍ଥା ତଦନ୍ତ କରୁ ଭୟ ସେ ହେବା ଭୟଭୀତ ହେବା ଯେ କେହି ନା କେହି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେ ଅପରାଧ ସାଙ୍ଗରେ କିମ୍ବା ସେ ଅପରାଧକୁ ଲୁଚାଇବା ସାଙ୍ଗରେ ଯଦି କେହି ସମ୍ପୃକ୍ତ ଥିବା ସେ କେବଳ ଭୟଭୀତ ହେବା କାହିଁକି CBIକୁ ଭୟ ଲାଗୁଛି ଆଉ CBI ଭାରତବର୍ଷର ସବୁଥିରୁ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି ଏଥିରେ ତ ସନ୍ଦେହ ନାହିଁ ଆଉ ଏବେ ଯେନ୍ SIT ତଦନ୍ତ କଥା କହୁଛନ୍ SIT ତଦନ୍ତରେ ଏତେ ବଡ଼ ଘଟଣା ଯେନ୍ ଘଟଣା ସାରା ଓଡ଼ିଶାର ଜନମାନସକୁ ବିଚଳିତ କଲା ସେମାନଙ୍କର ମଧ୍ୟ ମାସେ ପାଖାପାଖି ହୋଇଯିବା ତଦନ୍ତ ସେମାନେ ମଧ୍ୟ ଥଳକୂଳ ନାଇଁ ପାଇବାର ଆଉ ଗୁଡ଼ିଏ ସଂସ୍ଥାର ଯେନ୍ ସର୍ଭେ ସେ ସର୍ଭେ କହୁଛେ ଯେ ଓଡ଼ିଶାରେ ଶିଶୁ ଅପହରଣ ଗୋଟେ ବ୍ୟବସ୍ଥାରେ ପରିଣତ ହୋଇଗଲାନି ଅଙ୍ଗ ଚୋରି ସେଥିରେ ଗୋଟେ କାରଣ ଆଏ ବୋଲିକିରି ମଧ୍ୟ ଲୋକ ଶଙ୍କା ଆଶଙ୍କା କରୁଛନ୍ତି